ଆମ ଆଦମୀ ପାର୍ଟି ତରଫରୁ ଆମେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମ ମ୍ୟାନିଫେଷ୍ଟୋ ବା ଘୋଷଣାପତ୍ର ଜାରି କରୁଛୁ। ଆପଣମାନେ ଜାଣିଛନ୍ତି ଯେ ଲମ୍ବା ସମୟରୁ ଆମ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କ୍ଷେତ୍ରରେ କାମ କରୁଛି, କିନ୍ତୁ ଓଡ଼ିଶାରେ ଆମ ଆଦମୀ ପାର୍ଟିର ଯୋଜନାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଥିଲା ଯେ ଓଡ଼ିଶା ସ୍ପେସିଫିକ୍ରେ ଆମ ଆଦମୀ ପାର୍ଟିର ଆଜେଣ୍ଡା କ'ଣ, ମ୍ୟାନିଫେଷ୍ଟୋ କ'ଣ, ଆଉ ଓଡ଼ିଶାବାସୀଙ୍କୁ ଆମ ଆଦମୀ ପାର୍ଟିର ଗୋଟେ ରାଜନୈତିକ ଦଳ ହିସାବରେ ଭିଜନ କ'ଣ। ଏଇଟା ଆଜି ଆମ ମ୍ୟାନିଫେଷ୍ଟୋ ଘୋଷଣାପତ୍ର ଆମେ ଘୋଷଣାକୁ ପବ୍ଲିକ୍ କରୁଛୁ। ଓଡ଼ିଶାରେ ପ୍ରତ୍ୟେକ ବିଦ୍ୟାଳୟରେ, ପଞ୍ଚାୟତ ଲେବୁଲରେ ଉଚ୍ଚମାନର ବିଦ୍ୟାଳୟ, ଉପଯୁକ୍ତ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି, ପ୍ରତ୍ୟେକ ପିଲା ପାଇଁ ମୁକ୍ତ ଓ ସମାନ ଶିକ୍ଷା, ତଥା ରାଜ୍ୟ ବଜେଟ୍ର ଗୋଟେ ବଡ଼ ଅଂଶ, ଯେମିତି ଦିଲ୍ଲୀରେ ଆମେ 24% ଶିକ୍ଷା ପାଇଁ ଖର୍ଚ୍ଚ କରୁଛୁ, ସେମିତି ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ବଜେଟ୍ ଖର୍ଚ୍ଚ ହେବ। ଆମେ ପ୍ରତ୍ୟେକ ପଞ୍ଚାୟତରେ ମହଲା କ୍ଲିନିକ, ଡାକ୍ତର, ମାଗଣା ଔଷଧ, ସମସ୍ତ ପ୍ରକାର ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଜିଲ୍ଲା ସ୍ତରରେ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବାର ବି ପ୍ରତିଶ୍ରୁତି ଦେଉଛୁ, ଏବଂ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ସମସ୍ତ ଚିକିତ୍ସା, ଅପରେସନ୍ ଏବଂ ଔଷଧ ମାଗଣାରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଆମେ ଏଇଟା ଦିଲ୍ଲୀ ଏବଂ ପଞ୍ଜାବରେ କାର୍ଯ୍ୟକାରୀ କରିଛୁ, ଓଡ଼ିଶାରେ ବି କାର୍ଯ୍ୟକାରୀ କରିବୁ। କୃଷି କ୍ଷେତ୍ରରେ ଜଳସେଚିତ ହୋଇନଥିବା ପ୍ରତ୍ୟେକ ଜମିକୁ ଆଗାମୀ 5 ବର୍ଷ ମଧ୍ୟରେ ଜଳସେଚିତ କରାଯିବ। ସ୍ୱାମୀନାଥନ କମିଟିର ରିପୋର୍ଟକୁ ଆଧାର କରି ଖାଦ୍ୟଶସ୍ୟର ଉପଯୁକ୍ତ ସମର୍ଥନ ମୂଲ୍ୟ ଦିଆଯିବ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ଶୀତର ଭଣ୍ଡାର ବ୍ଲକସ୍ତରୀୟ ଯୋଜନାର ଅନ୍ତର୍ଭୁକ୍ତ ହେବ। ଓଡ଼ିଶାରେ ତ ଆପଣ ଜାଣିଛନ୍ତି କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ଗୋଟେ ବଡ଼ ସମସ୍ୟା, ଆମେ ଏହାକୁ କିନ୍ତୁ ପ୍ରତ୍ୟେକ ବ୍ଲକରେ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛୁ। ରୋଜଗାର, ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଆମ ଆଦମୀ ପାର୍ଟି ରୋଜଗାରକୁ ଅଧିକାର ମାନ୍ୟତା ଦେଇଛି, ଏବଂ ଯେକୌଣସି ଭାବରେ ଆମେ ରୋଜଗାର କରିବୁ, ଯେଉଁ ପର୍ଯ୍ୟନ୍ତ ରୋଜଗାର ନ ଦେଇଛୁ ବେରୋଜଗାରୀ ଭତ୍ତା ଦେବୁ। ଆମେ ଗୋଟେ ୟୁନିଭର୍ସାଲ୍ ପେନ୍ସନ୍ ସ୍କିମ୍ କରୁଛୁ। ଓଡ଼ିଶାରେ ଯେକୌଣସି ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ ଥିବ ଏବଂ ଚଳିବା ପାଇଁ ଅସମର୍ଥ ଥିବ, ସେମିତିକା ଲୋକଙ୍କୁ ଆମେ ଗୋଟେ ପେନ୍ସନ୍ ସ୍କିମ୍ କରିବୁ, ଏବଂ ପେନ୍ସନ୍ ଯୋଜନାର ଅର୍ଥ 3,000 ଟଙ୍କାରୁ କମ୍ ହେବନି, ତା'ମାନେ ସର୍ବନିମ୍ନ 3,000 ଟଙ୍କା। ବର୍ତ୍ତମାନ ସରକାର ଯେଉଁ 1,000 ଟଙ୍କା ଦେଉଛନ୍ତି ଚଳିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଉଛନ୍ତି ଲୋକମାନେ, ତେଣୁ 3,000 ଟଙ୍କା କମ୍ ସେ କମ୍ ଭତ୍ତା ଦେବା ପାଇଁ ଆମ ଆଦମୀ ପାର୍ଟି ପ୍ରତିଶ୍ରୁତି ଦେଉଛି। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି, ପ୍ରତ୍ୟେକ ବସ୍ତି ବାସିନ୍ଦା ଏବଂ ଭୂମିହୀନ ବ୍ୟକ୍ତିଙ୍କ ପାଇଁ ବିନା ମୂଲ୍ୟରେ ଘର, 18 ବର୍ଷରୁ ଉର୍ଦ୍ଧ ପ୍ରତ୍ୟେକ ମହିଳାଙ୍କୁ ମାସିକ 1,000 ଟଙ୍କା ସମ୍ମାନ ରାଶି, ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ 10,00,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ, ଆଉ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିଯିବା ପାଇଁ ଆମ ଆଦମୀ ପାର୍ଟି ପ୍ରତିଶ୍ରୁତି ଦେଉଛି। କ୍ରୀଡ଼ାର ବିକାଶ ଯୋଜନା ପାଇଁ ଆମେ ପ୍ରତ୍ୟେକ ସ୍କୁଲରେ କ୍ରୀଡ଼ା ଶିକ୍ଷକ, କ୍ରୀଡ଼ାବିତ୍ମାନଙ୍କ ପାଇଁ ଆର୍ଥିକ ସହାୟତା, ସ୍କୁଲ ସ୍ତରରୁ ବିଶ୍ୱସ୍ତରୀୟ ଖେଳାଳି ହେବା ପାଇଁ ସମସ୍ତ ପ୍ରକାର ଯୋଜନା, କ୍ରୀଡ଼ା ବିଶ୍ୱବିଦ୍ୟାଳୟର ସ୍ଥାପନା, କ୍ରୀଡ଼ାକୁ ଏକ ବିଷୟ ଭାବରେ ସ୍କୁଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବା, ଏବଂ ଷ୍ଟାଡିୟମଗୁଡ଼ିକରେ ସବୁ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ଦିଆଯିବାର ବ୍ୟବସ୍ଥା କରିବୁ। ଓଡ଼ିଶାରେ ଚଳଚ୍ଚିତ୍ର ଶିଳ୍ପ ଅତି ରୁଗ୍ଣ ଅବସ୍ଥାରେ ରହିଛି, ତେଣୁ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯିବ, କଳାକାରମାନଙ୍କ ପାଇଁ ସମୁଚିତ ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯିବ, ଚଳଚ୍ଚିତ୍ର ଶିଳ୍ପର ଭିତ୍ତିଭୂମି ବିକାଶ ପାଇଁ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରାଯିବ। ମିଶନ ଶକ୍ତିରେ କାମ କରୁଥିବା କର୍ମଚାରୀମାନଙ୍କ ଦରମା ଅତି କମ୍ରେ 15,000 ଟଙ୍କା କରାଯିବ, ଅଙ୍ଗନବାଡ଼ି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସମାନ କାମକୁ ସମାନ ଦରମା ନୀତିରେ ସବୁ ପ୍ରକାର ଶିକ୍ଷକ ଓ ଅଧ୍ୟାପକଙ୍କ ଦରମାକୁ ସମାନ କରାଯିବ, ବିଧବା, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତାକୁ ସର୍ବନିମ୍ନ 3,000 ଟଙ୍କା କରାଯିବ, ରାଜ୍ୟର ଶହୀଦମାନଙ୍କ ପାଇଁ 1 କୋଟି ଟଙ୍କା ସମ୍ମାନ ରାଶି ଦିଆଯିବ। ଓଡ଼ିଶାରେ ପେଶା ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ଏବଂ ଆଦିବାସୀ ଭାଇ ଭଉଣୀଙ୍କୁ ଶାସନରେ ଭାଗିଦାରୀ କରିବା ପାଇଁ ଚେଷ୍ଟା କରିବୁ। ସର୍ବସାଧାରଣ ବୀମା ଯୋଜନା କରାଯିବ, ଯେକୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ କମ୍ ସେ କମ୍ 10,00,000 ଟଙ୍କାର ବୀମା ରାଶି ତାକୁ ଦେବାର ବ୍ୟବସ୍ଥା କରାଯିବ।
ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ଭିତ୍ତିଭୂମି, ପ୍ରଶିକ୍ଷଣ, ଯୋଗାଯୋଗ ଓ ସୁରକ୍ଷା ବ୍ୟବସ୍ଥା ଉପରେ କାମ କରାଯିବ। ପ୍ରତ୍ୟେକ ବ୍ଲକରେ ଉନ୍ନତମାନର ଜର ନିବାସ କରାଯିବ। ରାଜ୍ୟର କୁଟୀର ଶିଳ୍ପର ବିକାଶ ପାଇଁ ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁର ଆଚାର, କେନ୍ଦୁଝର ବଡ଼ି ପରିକା ଯେଉଁ ବ୍ରାଣ୍ଡ ରହିଛି ତାକୁ ପ୍ରମୋଟ କରାଯିବ। ପଞ୍ଜାବ ଏବଂ ଦିଲ୍ଲୀ ଭଳି ଘରେ ଘରେ ରାସନ ବ୍ୟବସ୍ଥା ପହଞ୍ଚାଯିବ। ପ୍ରତ୍ୟେକ ଜିଲ୍ଲାରେ କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯିବ। ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ, କ୍ଷୁଦ୍ର ମଧ୍ୟମ ଶ୍ରେଣୀ ଶିଳ୍ପର ଅଭିବୃଦ୍ଧି ପାଇଁ ପୁଞ୍ଜିନିବେଶ ଓ ପ୍ରଶିକ୍ଷଣ ସମ୍ବନ୍ଧିତ ପଦକ୍ଷେପ ନିଆଯିବ। ଚିଟ୍ଫଣ୍ଡ ଜମାକାରୀମାନଙ୍କ କ୍ଷତି ଜମାକାରୀ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯିବ। ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗରେ ବ୍ୟାପକ ସଂସ୍କାର ଅଣାଯିବ। ଆମେ ମୁଖ୍ୟ ମୁଖ୍ୟ ବିନ୍ଦୁ ଉପରେ ଘୋଷଣା କରିଛୁ। ବହୁତ ଡିଟେଲ୍ସରେ ୟା ଉପରେ ଆଗକୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଏବଂ ଓଡ଼ିଶାରେ ଯେଉଁପରି ଭାବରେ ଆମ ଆଦମୀ ପାର୍ଟିର କାମର ରାଜନୀତି ଆଉ ଅରବିନ୍ଦ କେଜରିୱାଲଙ୍କ ବିଚାର ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ନିର୍ବାଚନରେ ଆମ ଆଦମୀ ପାର୍ଟି ଗୋଟେ ମଜବୁତ ବିକଳ୍ପ ହିସାବରେ ଲୋକମାନଙ୍କ ପାଖରେ ଛିଡ଼ା ହେବ। ଜନତାର ଆଶୀର୍ବାଦରେ ଆମ ଆଦମୀ ପାର୍ଟିର ଏହି କାମକୁ ଆଗକୁ ନେବା ପାଇଁ ଆମେମାନେ ପୁଣି ଥରେ ସଂକଳ୍ପ କରୁଛୁ। ବହୁତ ବହୁତ ଧନ୍ୟବାଦ।